नमस्कार प्राइम डिबेट को स्वागत करुछि अविनाश ओडिया रे एक रूढ़ी अछि जे पाग भिड़ु भिड़ु कचेरी बरखास्त जेतेबेले बिजेपुर बैटल पई भारतीय जनता पार्टी एक अघोषित युद्धर घोषणा करि सारिछि बिजु जनता दल सहित एवं कांग्रेस सहित सेतेबेले ता दलर पता काटुछंती जिला सभापति नारायण साहू ए घटना जदियो नुआ कथा नुहे किंतु एति पई नुआ जे गतकाली जाय सेमति किछि नथिला पूर्वरु जदियो बिजेपुर रे एहा कुने पॉलिटिकल द्वंद थिला किंतु नारायण साहू दल छाडिबे एवं बिजु जनता दल रे जोगदेबार कथा कहिबे ए कथा निश्चित भाबरे भारतीय जनता पार्टी को एक धक्का लागिछि कह जाय पारे काहे किना सेतबेले बिजेपुर युद्ध पई सजबाज होउछि एवं बिजु जनता दल अशोक पाणिग्राही को दल रे मिसाई सारिछि एवं ग्राउंड लेवल रो जने नेता नारायण साहू एवं जहां का नेतृत्व रे से पंचायत निर्वाचन एवं जिला परिषद आसन दखल करिवारे सफल होइतिला बरगढ़ रे तो निश्चित भाव रे कहा जाय पारिबो भारतीय जनता पार्टी को एक सख्त धक्का लागिछि एवं धक्का रो कथा इति पई बढ़ी जायछि जेतेबेले दल भितर सुभाष चौहान नेता कहिछंती जे निश्चित भाव रे धक्का लागिबो भारतीय जनता पार्टी को एवं प्रभाव निहाति भाव रे पड़िबो एवं बिजय महापात्र वरिष्ठ नेता जे ए नियारे आउ घिओ ढाली छंती एवं कहिछंती जे बिजेपुर रे बरगढ़ रे अहंकार रो चकड़ा पोक लागिछि भारतीय जनता पार्टी को एवं ए कथा निश्चित भाव रे भारतीय जनता पार्टी को बाधितिबो निश्चित एवं प्रभाव निश्चित भाव रे पकेबो गुरुत्वपूर्ण प्रश्न उठुछि जे नारायण दल छाडीबा बीजेपी को पड़िबो कि महंगा ए प्रश्न सामना को आसुछि एवं तृणमूल स्तर रे नारायण का विकल्प होइ परिबे कि अशोक पाणिग्राही जतबेले अशोक पाणिग्राही को दल रे मिसा जायछि एवं भारतीय जनता पार्टी मिसैछि एवं नारायण को काहे कि मैनेज करि पाललानि बीजेपी अनेक थर मध्य बुझेबा को चेष्टा करिछि एवं काहे कि से बुझले नाही एवं बिजेपुर उपनिर्वाचन पई नारायण को केउ दायित्व दब बिजु जनता दल से कहउछन्ति मु जने तृणमूल नेता भाबरे जॉइन करिछि तो केउ आगो को दायित्व दब एवं कोन रही पारे सांगठनिक दायित्व से कथा मध्य सामना को आसुछि एवं नारायण को किभलि ग्रहण करिवे जिला बिजेडी रो हेवीवेट जदि सुशांत सिंह ए कथा को ग्रहण करिछन्ति अन्यान्य नेता माने अछन्ति सेवान किभलि भाबरे ग्रहण करिवे ए प्रश्न मध्य सामना को आसुछि एवं उपनिर्वाचन गणित को केते प्रभावित करिवो नेतांक निशान फेडाण नेता जाउछन्ति नेता आसुछन्ति ता भितरे उपनिर्वाचन गणित केते प्रभावित हेबो बा केते ए कथा सामना को आसिबो ता निश्चित भाबरे गुरुत्वपूर्ण प्रश्न छिड़ा करे ए संपर्क रे आलोचना करिबा आलोचना पई हम सहित अछन्ति बीजेडी मुखपात्र सस्मित पात्र हम सहित बीजेपी मीडिया पैनलिस्ट अछन्ति दिलीप मल्लिक हम सहित वरिष्ठ सांबादिक अछन्ति प्रसन्न महांती आपन समस्तंकु स्वागत करूछि प्रथमे आरंभ करिया को चाहिबि सुक्त मल्लिक को निकटरु बिजय महापात्र कहिले जे भारतीय जनता पार्टी को अहंकार रो चकड़ा पोक लागिछि बरगढ़ रे चासी रो धान रे चकड़ा पोक लागिछि सरकार तो क्षतिपूरण देले ता हुए तो भरणा जाय करा जाय पारे किंतु भारतीय जनता पार्टी रे जो अहंकार रो चकड़ा पोक लागिछि केमते भरणा हबो सुक्त मल्लिक विजय महापात्र होउछन्ति भारतीय जनता पार्टी जने वरिष्ठ नेता एवं से राष्ट्रीय कार्यकारिणी सदस्य अछन्ति तो तांको मुहरे ये कथार शोभा पाएनि एवं जदि चकड़ा पोक लागिछि बोली से कहउछन्ति बा कहउछन्ति जेहेतु से जने वरिष्ठ एवं श्रेष्ठ नेता एवं राष्ट्रीय कार्यकारिणी सदस्य अछन्ति तेणु ए विषय से दल सहित आलोचना करिवार आवश्यकता आछ किछ ना किछ नारायण साहू दल छाडुछन्ति विजय महापात्र कहउछन्ति सुभाष चौहान मध्य ए कथार सम्मति जणउछन्ति देखो ये जो नारायण साहू दल छाड़ा एवं बिजु जनता दल रे जोग दबा ये एक गोटे गणमाध्यम प्रचार एवं गोटा माने ये प्रचार पाई ये किछ दिन पाई ये निश्चित भाव रे ये गोटा आलोचनार विषय वस्तु हबो एथिरे किछ संदेह नै किछ प्रभाव पड़िबो कि भारतीय जनता पार्टी रे सीमित किछ प्रभाव पकेबार काहे कि आमे अनुभव करू न एति पै जॉइन करछन्ति से ज्वेल एवं एसेट किंतु छाडले गुड फॉर नथिंग सुनंतु एति पै मु कहू छी जे नारायण साहू को भारतीय जनता पार्टी बरगढ़ जिलार सभापति करथिले एवं सभापति करबा परे से भी संगठन दायित्व नहीं थिले किंतु जो भली भाव रे परवर्ती समय जेते बले बरगढ़ जिला रे चासी माने हताश होउची एवं चासी क्षतिग्रस्त होउची एवं चकड़ा पक होउची सेठी जेंतु उदाहरण स्वरूप वृंदावन साहू एठी आत्महत्या कले एवं सरकार जो भली भाव रे सेठी चासी आत्महत्या करिया पाई बाध्य कले एवं सेठी जो समस्या हला से समस्या को नेकरी जिला सभापति तांको नेतृत्व रे जिला रे जो भली भाव रे लड़ई करिवार आशा रखीथला भारतीय जनता पार्टी एवं बरगढ़ जिला आदिवासी माने जो आशा रखीथले ताहा मध्य से कलेनी एवं को कारण जो पंचायत निर्वाचन जिला परिषद रे बरगढ़ जिला रे
ଏ କଥା ଭଲ କରିଛି ଏବଂ ସେଠି ଆପଣ ଜାଣି ରଖିବା ଦରକାର ଭାରତୀୟ ଜନତା ପାର୍ଟି ଅନ୍ୟ ଦଳ ମାନେ ଯେଉଁଠି ଯେମିତି ବିଜୁ ଜନତା ଦଳ ବା ଅନ୍ୟ ଦଳ ଅଛି ଯେମିତି ମାସ୍ ବେସ୍ ପାର୍ଟି ଏଠି ଅଛି ଭାରତୀୟ ଜନତା ପାର୍ଟି ତାହା ନୁହେଁ ଏବଂ ଜିଲ୍ଲା ସଭାପତି ଯିଏ ହେଇଛନ୍ତି ସେ କେତେ ଜଣ ମଣ୍ଡଳ ସଭାପତିଙ୍କ ଦ୍ୱାରା ନିର୍ବାଚିତ ହେଇଛନ୍ତି ଜିଲ୍ଲା ସଭାପତି ଜିଲ୍ଲା ସଭାପତି ସିଧାସଳଖ ଲୋକଙ୍କ ଦ୍ୱାରା ବା ସିଧାସଳଖ ସାଧାରଣ ମେମ୍ବରଙ୍କ ଦ୍ୱାରା ନିର୍ବାଚିତ ନୁହନ୍ତି ଏବଂ ଇଏ ଭାରତୀୟ ଜନତା ପାର୍ଟି ଏକ କ୍ୟାଡର ଭିତ୍ତିକ ପାର୍ଟି ପ୍ରଭାବ ଥିଲା କି ନାହିଁ ତାଙ୍କର ଭୋଟ ଥିଲା କି ନାହିଁ କହିଦଉଛି ଗୋଟେ ଅନୁଷ୍ଠାନର ଗୋଟେ ସଂସ୍ଥାର ଗୋଟେ ଯଦି କେପ୍ ଗୋଟେ ୟୁନିଟ୍ର ମ୍ୟାନେଜର ଯଦି କେପ୍ ଛାଡିକିରି ପଳେଇଯିବ ସେ ୟୁନିଟ୍ ବନ୍ଦ ହେଇଯିବ ନାହିଁ ବା ସେ ୟୁନିଟ୍ର ବହୁତ କିଛି କ୍ଷତି ଘଟିବ ପ୍ରଭାବ ପଡିବ କି ନାହିଁ ପ୍ରଭାବ ପଡିଲେ କଣ କହୁଛି ଗୋଟେ କଥା ହଉଛି ଆଲୋଚନା କିଛି ଦିନ ନେଇକି ଯୋଉ ଆଲୋଚନା ଇଏ ହବ ଇଏ ଆଲୋଚନା ମାଧ୍ୟମରେ ଯୋଉ ପ୍ରଭାବ ପଡିବା କଥା ପଡିବ କିନ୍ତୁ ବାସ୍ତବ ପକ୍ଷେ ୟାକୁ ଭୋଟ କାରଣ ଲୋକେ ଭାରତୀୟ ଜନତା ପାର୍ଟିର ବିକାଶଧାରା ଏବଂ ବିକାଶ ମୋଦିଙ୍କ ବିକାଶଧାରା ଏବଂ ଓଡିଶା ସରକାର ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ସେଠି କଣ୍ଟ୍ରାଡିକ୍ସନ ଯେ ନେତା ଆସିଲା ବେଳେ ଜୁଏଲ ଏବଂ ଆସେଟ ଥାନ୍ତି କିନ୍ତୁ ଗଲା ବେଳକୁ ଗୁଡ୍ ଫର ନଥିଙ୍ଗ ଥାନ୍ତି ଆସିବି ସୁସ୍ମିତ ସସ୍ମିତ ପାତ୍ର କଥା ହଉଛି ଯେ ବିଜୁ ଜନତା ଦଳର ଯୋଉ ବିଜେପୁର କଳସୀ ଅଛି ଏ କଳସୀ କଣ ଏଯାଏ ପୂରଣ ହେଇନି ଯେ ଭାରତୀୟ ଜନତା ପାର୍ଟିରୁ ପଦ୍ମ ଆଣିକି ପୁରେଇବାକୁ ପଡିବ ଏବଂ ଦେଖିବାକୁ ପଡିବ ଆମ କଳସୀ ପୂର୍ଣ୍ଣ ହେଇଗଲା ଦେଖନ୍ତୁ ପ୍ରଥମ ବିଷୟ ହଉଛି ଭାରତୀୟ ଜନତା ପାର୍ଟି ଯୋଉ ବିଗତ ଦିନରେ ବାରମ୍ବାର କହି ଆସୁଥିଲେ କି ଅବି ବି ଦିଲୀପ ଭାଇ କହୁଥିଲେ ବିକାଶର ବାତାବରଣ କି ବିକାଶର ଚିତ୍ର ଏଇଟା ବିକାଶର ଚିତ୍ର ନୁହଁ ବିନାଶର ଚିତ୍ର ଏବଂ ଭାରତୀୟ ଜନତା ପାର୍ଟି ବି ନିଜେ ଗୋଟିଏ ରାଜନୈତିକ ବିନାଶ ଆଡକୁ ଅଗ୍ରଗତି କରୁଛି ତାଙ୍କ ବରିଷ୍ଠ ନେତାମାନେ ଅଲରେଡି ସେ ବାଣୀ କହିସାରିଲେଣି ସେଟାକୁ ଆଉ ମୁଁ ଦୋହରେଇବି ନାହିଁ ଏଇଠି ପ୍ରଶ୍ନ ହଉଛି ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ନେତୃତ୍ୱ ରହିଛି ଏଟାକୁ ଓଡ଼ିଶାବାସୀ ଭଲ ଭାବରେ ଗ୍ରହଣ କରୁଛନ୍ତି ଏବଂ 17 ବର୍ଷର ସୁଶାସନ ଦେଲା ପରେ ଏଇ ଗ୍ରହଣୀୟତା ଆହୁରି ବଢିଛି ଯୋଉଟା ପାଇଁ କି କେବଳ ଆଜି ଆମେ କହୁଛେ ଶ୍ରୀ ନାରାୟଣ ସାହୁଙ୍କ ବିଷୟରେ ଅନେକ ରାଜନୈତିକ ଦଳର ନେତାମାନେ ଆକୃଷ୍ଟ ହେଇକି ବିଜୁ ଜନତା ଦଳକୁ ଆସୁଛନ୍ତି ତ ଏଇଠି ଗୋଟେ କଥାରେ ଅଛି ଅଶୋକ ପାଣିଗ୍ରାହୀ ଛାଡିଦେଲେ ନାଇଁ ସେ ତ ଆମ ଦଳରେ ନଥିଲେ 2014ରୁ ଆମେ ତାଙ୍କୁ ଦଳରୁ ବାହାର କରିଦେଇଥିଲୁ ତ ସେ ଆମ ଦଳରେ ନଥିଲେ ଯିଏ ଆମର ଦଳର ନୀତି ନୈତିକତା ସହିତ ଆଦର୍ଶ ସହିତ ନାହାନ୍ତି ତାଙ୍କୁ ତ ଆମେ 2014ରୁ ଛାଡି ସାରିଛୁ ତ ବିଜୁ ଜନତା ଦଳ କେପର୍ଯ୍ୟନ୍ତ ଲୋକଙ୍କୁ ଗ୍ରହଣ କରିପାରିବ ଯେପର୍ଯ୍ୟନ୍ତ ତାର କଳସୀ ଫୁଲ ହେଇନି ନା ଯେତେ ଲୋକ ଆସିବେ ଆସିପାରିବେ ନାହିଁ ଏଇଠି କଳସୀ କଥା ନୁହଁ ଏଇଠି ହଉଛି ଯେତେବେଳେ ଗୋଟେ ରାଜନୈତିକ ଚିନ୍ତାଧାରା ନେଇକି ନବୀନ ବାବୁଙ୍କ ନେତୃତ୍ୱ ନେଇକି ଆମେ ଆଗେଇ ବଢି ଚାଲିଛୁ ସେଇଠି ଭାରତୀୟ ଜନତା ପାର୍ଟି ଭଳିଆ ଅନେକ ଫମ୍ପା ମାଠିଆ ବି ଅଛନ୍ତି ଫମ୍ପା ମାଠିଆର ଶବ୍ଦ ବେଶୀ 3 ବର୍ଷ ହେଲାଣି ସେ ବହୁତ ଶବ୍ଦ କରୁଥିଲେ ସେ ଯୋଉ କୁହନ୍ତି ନା ଯୋଉ ଢୋ ଢୋ ହେଇକି ଶବ୍ଦ କରୁଥିଲେ ଆମେ ଆଣିଯିବୁ ସବୁ ଦଳ ଆମ ସହିତ ମିଶେଇ ଯିବେ ଆମେ ଏକାକି ହେଇଯିବୁ ସେଇ ସେଇ ଯୋଉ ତାଙ୍କ ଯୋଉ ଗୋଡ ତଳୁ ଯୋଉ ମାଟି ଖସିଲାଣି ସେଥିପାଇଁ ନିଶ୍ଚୟ ଭାରତୀୟ ଜନତା ପାର୍ଟି କୌଣସି ନା କୌଣସି ଜାଗାରେ ଭୟଭୀତ କିନ୍ତୁ ବିଜୁ ଜନତା ଦଳ ଭୟଭୀତ ଥିଲା କି ଯେ ବିଜେପୁରରେ କୌଣସି ଅଙ୍କ ଓଲଟ ପାଲଟ ହେଇଯିବ ଏବଂ ଏଥିପାଇଁ ନାରାୟଣ ସାହୁ ନିହାତି ଦରକାର ଯେହେତୁ ସେ ଗୋଟେ ଗ୍ରାଉଣ୍ଡ ଲେଭେଲର କର୍ମୀ ଏବଂ ପଞ୍ଚାୟତ ଇଲେକ୍ସନ ଜିଲ୍ଲା ପରିଷଦ ଇଲେକ୍ସନରେ ସେ ବିପୁଳ ବିଜୟ ଦେଇଛନ୍ତି ଭାରତୀୟ ଜନତା ପାର୍ଟି ଧରନ୍ତୁ ବିଜେପୁର ନିର୍ବାଚନକୁ ଯିବା 2014ରେ ଆମେ ସେ ନିର୍ବାଚନରେ କେତେଟି ଭୋଟ କମ୍ ପାଇଥିଲୁ 458 ଭୋଟ କେବଳ 458 ଭୋଟ ଏବଂ ଯଦି ଆଜି ଆପଣ ଯଦି ପରିସ୍ଥିତି ଦେଖିବେ ନାରାୟଣ ବାବୁଙ୍କର ଆସିବା ଆଗରୁ ମଧ୍ୟ କିନ୍ତୁ ପଞ୍ଚାୟତ ଇଲେକ୍ସନ ସ୍ଥିତି ଅଲଗା ନୁହେଁ କି ବରଗଡ଼ରେ ମୁଁ ମନା କରୁନି କିନ୍ତୁ ସେଟା କାହିଁକି ହେଲା ଏଥିପାଇଁ ହେଲା ସେତେବେଳେ ସୁବଳଙ୍କ ଦେହର ଅବସ୍ଥା ଠିକ ନଥିଲା ସେଥିପାଇଁ ସେ ଯେତିକି କ୍ୟାମ୍ପେନିଂ କରିବା କଥା ଥିଲା ହେଇପାରିଲା ନାହିଁ ଦୁଃଖ ତ ଇଟ୍ସ ଭେରି ସ୍ୟାଡ୍ କିନ୍ତୁ ସେଥିପାଇଁ ଯୋଉ କଂଗ୍ରେସ ଭୋଟ ଗୁଡିକ ଥିଲା ଯେହେତୁ ସେ ଏମଏଲଏ ଥିଲେ ସ୍ୱାଭାବିକ ଭାବରେ କଂଗ୍ରେସର ବି କିଛି ଭୋଟ ଥିଲା ସେଟା ଭାରତୀୟ ଜନତା ପାର୍ଟିକୁ ଲାଭବାନ ଦେଇଥିଲା କିନ୍ତୁ ଏଇଠି ଅବିକା ପ୍ରଶ୍ନ ହଉଛି ଆଜି ଶ୍ରୀ ନାରାୟଣ ସାହୁ ଆସିକି ଜଏନ୍ କଲା ପରେ ହଠାତ୍ କିନା ଭାରତୀୟ ଜନତା ପାର୍ଟି ସ୍ପର୍ଶକାତର କାହିଁକି ଯଦି ତାଙ୍କର କୌଣସି ବଳ ନାହିଁ ସେ ଦଳ ଭିତରେ ତାଙ୍କର କୌଣସି ଶକ୍ତି ନଥିଲା ତାହେଲେ ତ ଖୁସି ହେବା କଥା ଯାହା ହଉ ଜଣେ ଲୋକ ଥିଲେ ଚାଲିଗଲେ ବଡ଼ କଥା କ'ଣ ଯେ ତୁହାକୁ ତୁହା ଆଜି ପ୍ରେସ୍ କନ୍ଫରେନ୍ସ କରୁଛି ଭାରତୀୟ ଜନତା ପାର୍ଟି ଏଥିରୁ ଗୋଟାଏ ଜିନିଷ ହଉଛି ତାଙ୍କର ଭୟ ଯେତିକି ଥିଲା ସେ ଭୟଟା ଆପଣଙ୍କ ଦଳ ସଶକ୍ତ ହବ କିନ୍ତୁ ତାଙ୍କ ଦଳ ସେମାନେ ମନା କରୁଛନ୍ତି କ୍ଷତି ହବନି ନାଇଁ କଥା ହଉଛି ଏଇଠି ତାଙ୍କ ଦଳ କ'ଣ ହବ ନ ହବ ସେ ତ ସେ କହିବେ କିନ୍ତୁ ଏଇଟା ଗୋଟାଏ ଜିନିଷ ସ୍ପଷ୍ଟ ରହିଛି ନବୀନ ବାବୁଙ୍କର ନେତୃତ୍ୱ ପ୍ରତି ପ୍ରତ୍ୟେକଟି ରାଜନୈତିକ ଦଳର ବ୍ୟକ୍ତି ଧୀରେ ଧୀରେ ଅନୁପ୍ରାଣିତ ହେଇକିରି ଆହୁରି ଆମେ
ଶକ୍ତିବନ୍ତ ହଉଛୁ। ଓକେ ସେତ ପ୍ରଶ୍ନ ମହାନ୍ତି କଥା ହଉଛି ଯେତେବେଳେ ନେତା ଦଳ ଛାଡେ କିମ୍ବା କୋଠି କି ଆସେ ନିଜର ପଲିଟିକାଲ କ୍ୟାରିୟରଟାକୁ ନିହାତି ଭାବରେ ପ୍ରଥମେ ଦେଖେ। ଆପଣ ନାରାୟଣ ସାହୁଙ୍କ କ୍ଷେତ୍ରରେ କ'ଣ ଦେଖୁଛନ୍ତି? ଜିଲ୍ଲା ବିଜେପିର ସଭାପତି ଥିଲେ, ବର୍ତ୍ତମାନ କହୁଛନ୍ତି ମୁଁ ଗ୍ରାଉଣ୍ଡ ଲେବୁଲର ୱାର୍କର ହେବି ବା ସାଧାରଣ କର୍ମୀ ହେଇ ଆସିବି ଏବଂ ବିଜୁ ଜନତା ଦଳରେ ରହିବି କିମ୍ବା ଆଗକୁ ଯିବି, କ'ଣ ଦେଖୁଛନ୍ତି ତାଙ୍କୁ? ଦେଖୁଛି ସିଂହର ମୁଣ୍ଡ ହବା ନା ଶ୍ୱାନର ଲାଞ୍ଜ ହବା ଏ ନୀତି ନେତାଙ୍କ ଉପରେ ନିର୍ଭର କରେ, ସେ କୋଉ କଥାକୁ ଫଲୋ କରିବେ କୋଉ କଥାକୁ। ବିଜେଡି ସିଂହ ନିଶ୍ଚିତ ଭାବରେ, ମୁଁ ବିଜେଡି ସିଂହ କଥା କହୁନି, ଗୋଟେ ଦଳରେ ପତିଆରା ସହିତ ରହିବା ଏବଂ ଆଉ ଗୋଟେ ଦଳରେ ଯାଇକି ତଳମୁଣ୍ଡରେ ରହିବା, ଏଇଟା କୋଉଟାକୁ ଜଣେ ନେତା ବା କର୍ମୀ ପସନ୍ଦ କରିବ ସେଟା ତାଙ୍କ ନିଜ ବ୍ୟକ୍ତିଗତ ପସନ୍ଦ। ମୁଁ ନାରାୟଣ ବାବୁଙ୍କ ପସନ୍ଦ ଉପରେ କୌଣସି କମେଣ୍ଟ କରିବାକୁ ଚାହେଁ ନାହିଁ। କଥାଟି ହେଉଛି ବର୍ତ୍ତମାନ ଯେଉଁ ସମୟରେ ନାରାୟଣ ବାବୁ ଦଳ ଛାଡ଼ିଲେ ଏବଂ ଦୁଇ ଦିନ ପୂର୍ବରୁ ଆମେ ନାରାୟଣ ବାବୁଙ୍କ ବୟାନବାଜି ଶୁଣିଥିଲୁ, ଯେତେବେଳେ ବିଜେପୁରରେ ଆଣିକି ରୀତା ସାହୁଙ୍କୁ ମିଶା ଗଲା ବିଜେଡିରେ, ସେ ସମୟରେ ନାରାୟଣ ବାବୁଙ୍କର ପ୍ରତିକ୍ରିୟା ଆମେ ଶୁଣିଥିଲେ ଏବଂ ଦୁଇ ଦିନ ବିଜେଡିର ବିଜେପିର ଯେଉଁ ହେଇଥିଲା ଚାଷୀ ସମାବେଶ ସମ୍ପର୍କ ଯେଉଁ ବୈଠକଟି ହେଇଥିଲା ସେଥିରେ ମଧ୍ୟ ସେ ଯୋଗ ଦେଇଥିଲେ, ବୟାନ ରଖିଥିଲେ ଏବଂ ଦାମ୍ଭିକତା ପ୍ରକାଶ କରିଥିଲେ ବିଜେପି ଭଲ ମାର୍ଜିନରେ ବିଜେପୁରରେ ଜିତିବ। ଏଇଟା ଗୋଟେ ଧକ୍କା କି? ଧକ୍କା ତ ନିଶ୍ଚିତ ଭାବରେ ବିଜେପି ପକ୍ଷରୁ ଯେତେ ବୟାନବାଜି କରାଗଲେ ମଧ୍ୟ ଆଜିର ଦିନରେ ଏଇଟା ଗୋଟେ ବଡ଼ କୂଟନୈତିକ ବିଜୟ ବିଜେଡିର ବୋଲି କୁହାଯିବ ଷ୍ଟ୍ରାଟେଜି ଦୃଷ୍ଟିରୁ, ନିଶ୍ଚିତ ଭାବରେ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ମୁଁ କହିବାକୁ ଚାହୁଁଛି ଯେ ଏଠି ଗୋଟେ କୂଟନୈତିକ ବିଜୟ ହେଇଛି ନିଶ୍ଚିତ ଭାବରେ ବିଜେଡିର, କିନ୍ତୁ ପ୍ରଶ୍ନ ଉଠୁଛି ବିଜେପି କାହିଁକି ତାଙ୍କୁ ନିଜ ପାଖରେ ରଖିପାରିଲା ନାହିଁ। କିନ୍ତୁ ବିଜୟ ମହାପାତ୍ର ଯେଉଁ କଥା କହିଛନ୍ତି ଦଳ ପାଇଁ କ୍ଷତିକାରକ ହେଲେ ମଧ୍ୟ ଦଳ ଏଠି ଆତ୍ମସମୀକ୍ଷା କରିବା ଦରକାର ଯେ ନିର୍ବାଚନର ଠିକ୍ ପୂର୍ବରୁ ଦଳର ଜିଲ୍ଲା ସଭାପତି ଦଳ ଛାଡୁଛନ୍ତି, କ'ଣ ବିଜେପିରେ ରହିଛି ସମସ୍ୟାଟି ରହିଛି, ଦଳ ଭିତରେ କ'ଣ ସମସ୍ୟା ରହିଛି ଯେଉଁଥିପାଇଁ ଦଳ ଆଗଧାଡ଼ିରେ ଥିବା ନେତା ଦଳ ଛାଡୁଛି, ଏଇ ଗୋଟେ କଥା। ଏବଂ ଦ୍ୱିତୀୟ କଥା ହେଲା ଆଜି ବିଜେଡି ସମ୍ପର୍କରେ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ବିଜେଡି ବିଜେପୁର ନିର୍ବାଚନକୁ ଯେଭଳି ଭାବରେ ଡିଣ୍ଡିବ ପିଟି ବର୍ତ୍ତମାନ ଲଢ଼ିବାକୁ ଚାହୁଁଛି, ଗୋଟେ ପ୍ରାଣମୂର୍ଚ୍ଛା ପ୍ରୟାସ ବର୍ତ୍ତମାନ ବିଜେଡି ଆରମ୍ଭ କରିଛି ବୋଲି କୁହାଯିବ ନିଶ୍ଚିତ ଭାବରେ, କାରଣ ଏଇ ସନ୍ଦେଶଟି ଆଗାମୀ ନିର୍ବାଚନ ପାଇଁ ଗୋଟେ ଇଣ୍ଡିକେଟର ହେବ ବୋଲି ବିଜେଡିର ବିଶ୍ୱାସ ରହିଛି ଏବଂ ଦୃଢ଼ୀଭୂତ ହୋଇଛି। ଏବଂ ଦ୍ୱିତୀୟ କଥା ହେଇଛି ଯେଉଁ ବିଜେଡିର ସୁପ୍ରିମୋ ବାରମ୍ବାର ଗୋଟିଏ କଥା କହି ଆସନ୍ତି ତାହା ହେଲା ବିଜେଡି ଏ ବିଜେପି ଏବଂ କଂଗ୍ରେସ ଠାରୁ ସମଦୂରତା ରକ୍ଷା କରିବା କଥା, କିନ୍ତୁ ଆଜିର ଦିନରେ ଯଦି ଦେଖିବା ବିଜେପୁର ଉପନିର୍ବାଚନକୁ ନେଇକି ଯଦି ଆଲୋଚନା କରିବା ନିଜ ତାକତରେ ବିଜେଡି ସେଠି ନିର୍ବାଚନ ଲଢ଼ିବାକୁ ଯାଉନାହିଁ, କଂଗ୍ରେସରୁ ଅନୁକମ୍ପାକୁ ହାତେଇଛି ଏବଂ ବିଜେପିରୁ ନେତାଙ୍କୁ ହାତେଇଛି, ତେଣୁ ଏଇ ଯେଉଁ ଇମ୍ପୋର୍ଟ ହେଉଛନ୍ତି ଆମଦାନୀ ହେଉଛନ୍ତି ନେତା ଆମଦାନୀ ହେଉଛି ସମର୍ଥନ, ଇଏ ଗୋଟେ ଆମଦାନୀ କରିକି ବର୍ତ୍ତମାନ ଯେଉଁ ନିର୍ବାଚନ କାଲି ଯାଏ ବିଜୁ ଜନତା ଦଳ ଦ୍ୱନ୍ଦ୍ୱରେ ଥିଲା ତଥାପି ଭୟ ମଧ୍ୟ ଥିଲା, ଯେଉଁଥିପାଇଁ ଆଜି ଜିଲ୍ଲା ସଭାପତିଙ୍କୁ ଅଣାଗଲା, ତ ସେ ସ୍ୱଇଚ୍ଛାରେ ଯେ ନବୀନ ବାବୁଙ୍କ ଆଦର୍ଶରେ କାଲି ଯେ ନବୀନ ବାବୁଙ୍କ ବିରୁଦ୍ଧରେ କହୁଥିଲେ ଦୁଇ ଦିନ ପରେ ଆଦର୍ଶ ନେତା ତାଙ୍କ ପାଇଁ ହେଇଗଲେ କଥା ଯିଏ ବି କହିଲେ କେହି ବି କହିଲେ ବିଶ୍ୱାସ କରିବେ ନାହିଁ। ଏଠି ନିଶ୍ଚିତ ଭାବରେ ଯେମିତି ଗୋଟେ ଅଭିଯୋଗ ଆସିଥିଲା ରୀତା ସାହୁ ଯେତେବେଳେ ବିଜେଡିରେ ଜଏନ୍ କଲେ କୁହାଗଲା ଯେ ସେ ତାଙ୍କୁ ଗୋଟେ ଫ୍ଲାଟ ଦିଆଯାଇଛି ତାଙ୍କୁ କ'ଣ ପ୍ରଲୋଭନ ଦିଆଯାଇଛି, କିନ୍ତୁ ଆଜିର ଦିନରେ ଏକଥା ଅତ୍ୟନ୍ତ ସ୍ପଷ୍ଟ ଯେ ସିଏ ଯୋଉ ନାରାୟଣ ବାବୁ ଜଏନ୍ କଲେ ସିଏ ଉପନିର୍ବାଚନରେ ପ୍ରାର୍ଥୀ ହଉନାହାନ୍ତି, ଆଗାମୀ ଦିନରେ ମଧ୍ୟ ତାଙ୍କର କ'ଣ ସମ୍ଭାବନା ଅଛି ସିଏ ମଧ୍ୟ ଦେଖାଯାଉ ନାହିଁ, ତେଣୁ ସେମିତି କିଛି ବିରାଟ ଗୋଟେ ପ୍ରଲୋଭନ ନଥିଲେ ଜଣେ ନେତା ଜଏନ୍ କରିବେ ଏ ତ ନିଶ୍ଚିତ ଭାବରେ ବିଜେଡି ଶୁଣନ୍ତୁ ସବୁ ଦଳ ରଣନୀତି କରିବେ, କିନ୍ତୁ ବିଜେଡି ମଧ୍ୟ ତାର ରଣନୀତି କରୁଛି, କିନ୍ତୁ ବର୍ତ୍ତମାନ ଆଜିର ଦିନରେ ମୁଁ ଦେଖିବାକୁ ଗଲେ ବିଜେଡି ତାର ରଣନୀତିରେ କଥାକୁ ଆପଣ ସ୍ୱୀକାର କରୁନାହାନ୍ତି, କିନ୍ତୁ ଯେ ଦଳର କ୍ଷତି ହବ କିମ୍ବା ଦଳ ଆଗକୁ ସେଭଳି ଖରାପ କରିବନି ବୋଲି ଏ କଥାକୁ ତ ଆପଣ ସ୍ୱୀକାର କରୁନାହାନ୍ତି, କିନ୍ତୁ କଥା ହଉଛି ଯେ ଗୋଟେ ଇଲେକ୍ସନ ପୂର୍ବରୁ ଯାହାକୁ ଆପଣ କହୁଛନ୍ତି ସେମିଫାଇନାଲ ବା ଫାଇନାଲ ଫାଇଟ୍ ବୋଲି ଆପଣ କହୁଛନ୍ତି ବିଜେପୁରରେ ହବ, ତା ପୂର୍ବରୁ କ୍ୟାପ୍ଟେନ ୱାକଓଭର ଦେଇକି ପଳାଉଛନ୍ତି, ତ ଏ କଥା ନିଶ୍ଚିତ ଭାବରେ ଯେଉଁ ତୃଣମୂଳ ସ୍ତରରେ ଯେଉଁ କର୍ମୀ ଅଛନ୍ତି ତାଙ୍କୁ ପ୍ରଭାବିତ କରିବ କି ନାହିଁ, ଏବଂ ଆପଣଙ୍କ ସଂଗଠନ ଯେତେବେଳେ ସଜାଡୁଛନ୍ତି ସେତେବେଳେ କ୍ୟାପ୍ଟେନ ପଳାଉଛନ୍ତି ତ ପ୍ରଭାବିତ କରିବ କି ନାହିଁ? ଦେଖନ୍ତୁ ଏଠି ଯେଉଁ କହିଲେ ମାଟି ମାନେ ଗୋଡ଼ ତଳୁ ମାଟି ଖସୁଛି ସସ୍ମିତ ବାବୁ ଏଠି କହିଲେ, କିନ୍ତୁ ପ୍ରକୃତରେ ଗୋଡ଼ ତଳୁ କାହାର ମାଟି ଖସୁଛି ଏବଂ କିଏ ବିକଳ ହେଉଛି ସେ କଥା ସ୍ପଷ୍ଟ ଭାବରେ ଏଠି ଓଡ଼ିଶାବାସୀ ଜାଣିସାରିଲେଣି, ଏବଂ ବହୁତ କଥା ଏଠି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ବାବୁ କହିସାରିଛନ୍ତି, ତେଣୁ ମୁଁ ତ ଦୋହରାଇବା ପାଇଁ ଚାହୁଁନି, କିନ୍ତୁ ଏଠି କଥା ହେଉଛି ଯେ ନବୀନ ବାବୁ ଏଇ ଯୋଉ ତା ଭିତରେ ଆଉ ଗୋଟେ କଥା କହୁଛି ଏଠି ଯୋଉ ପ୍ରଲୋଭନ କଥା ହଉଥିଲେ, କିନ୍ତୁ ଏଇଟା ତ ସ୍ପଷ୍ଟ ହେଇଛି ଯେ ନବୀନ ବାବୁ ଏବେ ପୋଲିସକୁ ନେଇକି ରାଜନୀତି କରିବା ଏ କଥାକୁ ଇଏ ସରକାର ଆରମ୍ଭ କରିଛନ୍ତି। ପୋଲିସକୁ ନେଇକି ଯୋଉଟା ବି ହେଇଛି ମଧ୍ୟ ବରଗଡ଼ରେ ମଧ୍ୟ ଯୋଉ ମାଙ୍କ ନାରାୟଣ ସାହୁଙ୍କ ପୁଅ ସିଏ ଯୋଉ ଅପରାଧ ତାଙ୍କ ଇଏରେ ସେ ତାକୁ ଆଉ ଅଧିକ ତେଜେଇକିରି ତାକୁ ମଧ୍ୟ ଯୋଉ ସେ କଥାକୁ ନେଇକିରି ମଧ୍ୟ ସେଥିରୁ ସୁରକ୍ଷା ଯଦି ଏଭଳି ଅପରାଧ ଥିଲା ଏବଂ ଆପଣ ଲାଗୁଛି ଯେ ପରବର୍ତ୍ତୀ ସମୟରେ ତାଙ୍କ ଭାବମୂର୍ତ୍ତି କ୍ଷୁର୍ଣ୍ଣ ହେଇଥାନ୍ତା, ଆପଣ କେମିତି ରଖିଥିଲେ ଦଳ? ଶୁଣ, ଆମର ଜିଲ୍ଲା ସଭାପତି ଆଜି ହେଇନଥିଲେ ନା, ଜିଲ୍ଲା ସଭାପତି ଆମର ଯେତେବେଳେ 2.5 ବର୍ଷ ତଳେ ନିର୍ବାଚିତ ହେଇଥିଲା, ଆଜି ଆପଣ ଅଭିଯୋଗ ଯୋଉ କଥା ଯୋଉ ତାର ପଛ ଆସିବାର ପ୍ରଚ୍ଛଦ ପଟରେ ଯୋଉ କଥାଟି ବି ରହିଛି
ରହିଛି ଇଏ କଥା ବି ମଧ୍ୟ ତାର ଗୋଟେ ମାନେ ତଥ୍ୟ ମୁଁ ତଥ୍ୟକୁ ରଖୁଛି ଆପଣଙ୍କୁ ଲାଗୁନି କି ଯେ ପରବର୍ତ୍ତୀ ସମୟରେ ପ୍ରକାଶ ପାଇବ କିଭଳି ଭାବରେ ଯେମିତି ଅନୁକମ୍ପାକୁ ହାତେଇବା ଏବଂ ଏପଟରେ ଗୋଟେ ମେସେଜ ଦେବା ପାଇଁ ଆଉ ଜଣକୁ ପୋଲିସ ଜରିଆରେ ବାଧ୍ୟ କରେଇବା ମେସେଜ ଦେବା ପାଇଁ ଚାହୁଁଛନ୍ତି ନିଶ୍ଚିତ ଭାବରେ ମୁଁ ଏଠି କହିବି ଯେ ଭାରତୀୟ ଜନତା ପାର୍ଟି ସହିତ ବିଜେପୁର ବାସୀ ଅଛନ୍ତି ଏବଂ ଗତ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଠାରୁ 49,000 ଅଧିକ ଭୋଟ ମଧ୍ୟ ଆମେ ଆଗରେ ଅଛୁ ଏବଂ ମଧ୍ୟ ଆଜି ଲୋକ ଅଛନ୍ତି ଆଉ ସରକାର ମଧ୍ୟ ବିଫଳ ହୋଇଛନ୍ତି ବିଜୁ ଜନତା ଦଳ ସହିତ ସନ୍ଧି କରିଛି ନାରାୟଣ ସାହୁ କରିଛନ୍ତି ଏବଂ ସେଇଥିପାଇଁ ଆସିଛନ୍ତି ଏ ପଛରେ ହେଉଛି ଉଦ୍ଦେଶ୍ୟ ପ୍ରକୃତରେ ଶାସକ ଦଳ ଏଭଳି ନେତାଙ୍କୁ ଆଣୁଛି କି ଏବଂ ତାର ଛତ୍ରଛାୟା ତଳେ ନେତାମାନେ ସୁରକ୍ଷିତ କି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ସସ୍ମିତ ପାତ୍ର ମଧ୍ୟ ଏହାର ଉତ୍ତର ରଖିବେ ଛୋଟ ବ୍ରେକ୍ର ସମୟ ହେଉଛି ବର୍ତ୍ତମାନ ବ୍ରେକ୍ରେ ସ୍ୱାଗତ ସେ ତ ସସ୍ମିତ ପାତ୍ର କଥା ହଉଛି ଯାହା ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି ଯେ ପ୍ରକୃତରେ କଣ ଆପଣ ପ୍ରଲୋଭିତ କଲେ ଜଣେ ଜିଲ୍ଲା ସଭାପତି ଆସି ଛାଡି ଆପଣଙ୍କ ଦଳରେ ଜଣେ ସାଧାରଣ କର୍ମୀ ହେବ ଏବଂ ଯୋଉ ତାଙ୍କ ପୁଅ ନାଁରେ କେସ୍ର କଥା କୁହାଯାଉଛି ଏବଂ ଶାସକ ଦଳକୁ ଆସିଲେ ସେ ସୁରକ୍ଷିତ ରହିବେ ତାଙ୍କ ଭାବମୂର୍ତ୍ତି ଠିକ ରହିବ ଏ କଥା ପ୍ରକୃତରେ ଶାସକ ଦଳ ଏଇଭଳି ପ୍ରଲୋଭିତ କଲା କି ତାଙ୍କୁ ସେଇଥିପାଇଁ ଯେ ଏକା ରାତିରେ ଛାଡିକି ପଳେଇ ଆସିଲେ ଶିବିର ଗୋଟେ ଜିନିଷ କୁହନ୍ତୁ ଆପଣ ଯେ ସେ କହୁଛନ୍ତି କ୍ରିମିନାଲ କେସ୍ ତାଙ୍କର ପୁଅର ଅଛି ସେଥିପାଇଁ ପ୍ରଲୋଭିତ ହେଲା ଏଇଠି ବିଜୁ ଜନତା ଦଳ କଣ ପ୍ରଲୋଭିତ କରିଥିଲା କି ଶ୍ରୀ ଗୋଲକ ମହାପାତ୍ର ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଯୋଉ ମର୍ଡର ଆକ୍ୟୁଜ୍ ଥିଲେ ଦି ଜଣ ତାଙ୍କ ସାଙ୍ଗେ ଫୋନରେ କଥା ହଉଥିଲେ ମର୍ଡର ପରେ ଏଥିରେ ବିଜୁ ଜନତା ଦଳ କିଛି କରିଥିଲା କି ନାଇଁ ତ ଯଦି ଆପଣ କହିବେ କୃଷ୍ଣ ମହାପାତ୍ରଙ୍କ ବିଷୟରେ ମୟୂରଭଞ୍ଜର ଯିଏ ଆପଣଙ୍କର ଜିଲ୍ଲା ସଭାପତି ଥିଲେ ତାକୁ ଆରେଷ୍ଟ କରାଗଲା ମୋର କହିବା କଥା ହଉଛି ଏଇ ଆପଣଙ୍କର ଶୋରେ ଆସିବା ଆଗରୁ ମୁଁ ଗୋଟେ ନ୍ୟୁଜ୍ ଚ୍ୟାନେଲ ଦେଖୁଥିଲି ଆଜି ବାରମ୍ବାର କହୁଛନ୍ତି ଭାରତୀୟ ଜନତା ପାର୍ଟିକି ଯେ ଦୁଇ ଜଣ ଯୋଉ ଯୁବକ ଆସି ବନ୍ଧୁକୁ ଦେଖେଇଥିଲେ ବସନ୍ତ ପଣ୍ଡାଙ୍କୁ ସେ ଭାରତୀୟ ଜନତା ପାର୍ଟିର ନୁହନ୍ତି ସେ ଟିଭି ଚ୍ୟାନେଲ ଓପନଲି ତାଙ୍କ ମାଆଙ୍କୁ ଯୋଉ ପିଲାଟି ପିନାକ ମହାନ୍ତି ବୋଲି ତାଙ୍କ ମାଆଙ୍କୁ ପ୍ରଶ୍ନ କରୁଛି ସେ କହୁଛି ସେ ସବୁ ଦେଖୁଛନ୍ତି ଆଜ୍ଞା ଦେଖନ୍ତୁ ସେ ବିଜେପିର କର୍ମକର୍ତ୍ତା ଥିଲେ ନାରାୟଣ ସାହୁ କାହିଁକି ଆସିବାକୁ ଚାହିଁବେ ଆପଣ କଣ କହୁଛନ୍ତି ଜନତା ପାର୍ଟି କ୍ରିମିନାଲ ମାନଙ୍କୁ ପ୍ରୋତ୍ସାହନ ଦଉଛି କି ଏଟା ସ୍ପଷ୍ଟ କରୁ ନିଜର ନୈତିକ ଅଧିକାର ନାହିଁ ଆଜି କିଛି କହିବା ପାଇଁ କ୍ରିମିନାଲ ବିଷୟରେ ଗୋଟେ ଦିନ ତଳେ ନବୀନ ତାଙ୍କର ଦୁଶ୍ମନ ଥିଲେ କଥା ହଉଛି ସେ ଖାଲି ଗୋଟେ ଜିନିଷ ମୁଁ ସାରିଦିଏ ସୋ ଯେତେବେଳେ କ୍ରିମିନାଲ ଏବଂ କ୍ରିମିନାଲାଇଜେସନ ଆଜି ଭାରତୀୟ ଜନତା ପାର୍ଟି କହୁଛି ନା ଲୋକ ଆଜ୍ଞା ଗ୍ରହଣ କରୁନାହାନ୍ତି ନୈତିକ ଅଧିକାର ଭାରତୀୟ ଜନତା ପାର୍ଟି ପାଖରେ ନାହିଁ ଏକ ଅବି ଆପଣ ଯୋଉ ପ୍ରଶ୍ନ ଆସିଲା ଆପଣଙ୍କର ଯୋଉ ପ୍ରଶ୍ନ ମଲ୍ଲିକ ଆସିବି ଶୁଣିଦିଅନ୍ତୁ ଆଜ୍ଞା ଶୁଣିଦିଅନ୍ତୁ ଆପଣ କହିବେ ସୋ କଥା ହଉଛି ଏଟା ହେଲା ପ୍ରଥମ ବିଷୟ ବୁଝିପାରୁଛି ଭାରତୀୟ ଜନତା ପାର୍ଟି ସ୍ପର୍ଶକାତର ଲୋକଙ୍କ ପାଖକୁ ମେସେଜଟା ପଳଉଛି ନା ଦ୍ୱିତୀୟ ବିଷୟ ଯୋଉଟା ରହୁଛି ଯେ କାହିଁକି ଆସିଲେ ସେ ନିଜେ କହିଛନ୍ତି ଆଜି ଆପଣ ଯଦି ଶୁଣିଥିବେ ନାରାୟଣ ବାବୁଙ୍କ କଥା କି ଆଜ୍ଞା ମୁଁ ନିଜେ ସଫୋକେଟେଡ୍ ଫିଲ୍ କରୁଛି ଚାଷୀର କଥା କହିକି ମଧ୍ୟ ଆସିଲେ ତିନିଟି ବିଷୟ ସେ କହିଲେ କହିଲେ ଆଜ୍ଞା ବାରମ୍ବାର ମୁଁ ଭାରତୀୟ ଜନତା ପାର୍ଟିର ମୋର ନେତାମାନଙ୍କୁ କହିଛି ମିନିମମ ସପୋର୍ଟ ପ୍ରାଇସ୍ ଆପଣଙ୍କ ଯୋଉ କୌଣସି ଅଛି କମିଶନ ଅଛି ସ୍ୱାମୀନାଥନ କମିଶନ ତାଙ୍କର ଲାଗୁ କରିବା ପାଇଁ 150% କରିବା ପାଇଁ ମୁଁ ବାରମ୍ବାର କହିଛି ଆଜ୍ଞା ସେ ଆମ କଥା ଶୁଣିନାହାନ୍ତି କିନ୍ତୁ ତାର ବିକଳ୍ପ କଣ ବିଜୁ ଜନତା ଦଳ କହୁଛନ୍ତି କି ଆଜ୍ଞା ଯୋଉ ଦଳରେ ମୁଁ ଅଣନିଶ୍ୱାସୀ ହେଇଗଲିଣି ଏଇଠି ଗୋଟେ ଅହଙ୍କାରର ବାତାବରଣ ଅଛି କିଛି ଜଣ ଭୁବନେଶ୍ୱରରେ ବସିକିରି ଏଣ୍ଟାର ରାଜ୍ୟଟାକୁ ଚଲେଇବା ପାଇଁ ଚାହୁଁଛନ୍ତି ଯୋଉମାନଙ୍କର କୌଣସି ରାଜନୈତିକ ଅଭିଜ୍ଞତା ନାହିଁ ଏ କଥା କଣ ମିଛ କି ଯେହେତୁ ଆପଣ ବରଗଡ଼ରେ ଡାଉନ ଥିଲେ ଏବଂ ତାଙ୍କୁ ଆଣିବା ନିହାତି ଦରକାର ଥିଲା ଏବଂ ଆବଶ୍ୟକ ନାରାୟଣ ସାହୁ ସେଠି ଷ୍ଟ୍ରଙ୍ଗ ହେବେ ପଞ୍ଚାୟତ ଇଲେକ୍ସନରେ ଏ କଥା ଦେଖିବାକୁ ମିଳିଥିଲା ଆଜ୍ଞା ଦେଖନ୍ତୁ ମୁଁ ପୁଣି 2014 ଗୋଟେ ଫେରିଯିବି ଆସେମ୍ବଲି ଇଲେକ୍ସନ ଆସେମ୍ବଲି ଇଲେକ୍ସନ ତାପରେ ଗୋଟେ ଇଲେକ୍ସନ ଯାଇସାରିଲାଣି ମନା କରୁନି ଯଦି ସେଇଟାକୁ ଆମେ ଧରି ନବା ତାହେଲେ 2007 ଯୋଉ କଂଗ୍ରେସ ପାଇଥିଲା 303 ସିଟ୍ ସେନେ କେତେ ବିଧାୟକ ପାଇଲେ ସୋ ଜିଲ୍ଲା ପରିଷଦକୁ ଆମେ ଆସେମ୍ବଲି ସହିତ କମ୍ପେୟାର କରିବା ଯେହେତୁ ରିସେଣ୍ଟ ସରିଛି କିଛି ମାସ ହେବ ସରିଛି ତାର ପ୍ରଭାବ ପଡିବ କି ନାହିଁ ଯଦି ସେଇଟା ହୁଏ ତାହେଲେ ଗୁଜରାଟରେ 31 ଜିଲ୍ଲା ପରିଷଦରୁ 26 କଂଗ୍ରେସ ଜିତିଛି ଆମେ ମାନିନବା ତାହେଲେ ଗୁଜରାଟରେ ଭାରତୀୟ ଜନତା ପାର୍ଟି ହାରିଯିବ ଓକେ ସେ ତ ପ୍ରସନ୍ନ ମହାନ୍ତି କଥା ହଉଛି ଯେ ବର୍ତ୍ତମାନ ସମୟରେ ନାରାୟଣ ସାହୁ ଆସିଲେ ଏବଂ ତାଙ୍କର ଅଶୋକ ପାଣିଗ୍ରାହୀ ମଧ୍ୟ ଯାଇଛନ୍ତି ଭାରତୀୟ ଜନତା ପାର୍ଟିକୁ ପ୍ରକୃତରେ ସେ ବିକଳ୍ପ ହେଇପାରିବେ କି ଗ୍ରାଉଣ୍ଡ ଲେବୁଲରେ ଯେହେତୁ ବିଜେପୁର ଗ୍ରାଉଣ୍ଡ ଲେବୁଲର କଥା ଆସୁଛି ଚାଷୀ ସମସ୍ୟା କଥା ଆସୁଛି ବିଭିନ୍ନ ମୁଦ୍ଦା ଆସୁଛି ବୁଣାକାରର ମୁଦ୍ଦା ଅଛି ଦେଖନ୍ତୁ ବିଜେପୁର ଯୋଉ ଆସେମ୍ବଲି ସେଗମେଣ୍ଟ ଦେଖିବେ ସେଥିରେ ବିଭିନ୍ନ ଫ୍ୟାକ୍ଟର ଆସୁଛି ସେଥିରେ ଗୋଟେ ବୁଣାକାର ସମ୍ପ୍ରଦାୟ ଗୋଟେ ଫ୍ୟାକ୍ଟର ମେଜର ଫ୍ୟାକ୍ଟର କୁଲ୍ଟା ସମ୍ପ୍ରଦାୟ ଯୋଉ ସମ୍ପ୍ରଦାୟକୁ ଇଏ ରିପ୍ରେଜେଣ୍ଟ କରୁଛନ୍ତି ନାରାୟଣ ବାବୁ ସେ ହେଉଛନ୍ତି କୁଲ୍ଟା ସମ୍ପ୍ରଦାୟର ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସିଏ ଗୋଟେ ଡିସାଇଡିଂ ଫ୍ୟାକ୍ଟର ବିଜେପୁର ଉପନିର୍ବାଚନରେ ଏଇଟା ଗୋଟେ ସେଇଥିପାଇଁ ମୁଁ କହୁଥିଲି ଏଇଟା ଗୋଟେ ବିଜେଡ଼ିର କୂଟନୈତିକ ବିଜୟ ବୋଲି କହିଥିଲି ସେଇଥିପାଇଁ କହୁଥିଲି ଯେ ସେଇ ଯୋଉ ସେଗମେଣ୍ଟ ତିନୋଟି କଥା ଗୋଟେ ହେଲା କୃଷକ ଗୋଟେ ହେଲା ଆପଣଙ୍କର କୁଲ୍ଟା ସମ୍ପ୍ରଦାୟ କଥା ତେଣୁ ଏଇ ଯୋଉ ଫ୍ୟାକ୍ଟର ଗୁଡ଼ିକ ରହିଲା ସେଠି ଡିସାଇଡିଂ ଫ୍ୟାକ୍ଟର ଆପଣ ଦେଖିବେ ତେଣୁ ସେଇ ଦୃଷ୍ଟିରୁ କୁଲ୍ଟା ସମ୍ପ୍ରଦାୟର ଭୋଟକୁ ହାତେଇବା ପାଇଁ
ଏବଂ ବିଜେପିକୁ ଗୋଟେ ମେସେଜ୍ ଦେଇ ଝଟକା ଦେବା ପାଇଁ ଯେ ବିଜେପିରେ ଏଇଭଳି ଚାଲିଛି, ତାଙ୍କୁ ଯେଉଁଟା କୁହାହେଲା ବିଶୃଙ୍ଖଳା ଅଛି, ଅନୁଶାସନ ନାହିଁ ଏବଂ ସେଠି ଗୁରୁତ୍ୱ ଦିଆଯାଉନି ନେତାମାନଙ୍କୁ, ସେଇ କଥାଟି ସେଇ ବାର୍ତ୍ତାଟି ଦେବା ପାଇଁ ଲୋକଙ୍କ ନିକଟକୁ ଏଇ କଥାଟି କରାଯାଇଛି। କିନ୍ତୁ ଆଜିର ଦିନରେ ଦେଖିବା ଯଦି କୁଲ୍ଟା ଯେଉଁ ମହାସଭା ରହିଛି ସେଇ ସମ୍ପ୍ରଦାୟ ସହିତ ନାରାୟଣ ବାବୁଙ୍କର ସମ୍ପର୍କ ଏତେ ଭଲ ନାହିଁ, ଯେଉଁଥିରେ କି କୁଲ୍ଟା ମହାସଭା କିନ୍ତୁ ବିଜେପି ସହିତ ଅଛି, ଗୋଟେ ପଟେ ନାରାୟଣ ବାବୁ ଗୋଟେ ହଉଛି ସେଇ କର୍ମୀ ଆସିବେ ବୋଲି ଭାବୁଛନ୍ତି। ସେଇ କଥାଟି ବର୍ତ୍ତମାନ ସେଇଟା ହଉଛି ସବୁଠୁ ମାନେ ଆଶଙ୍କାର ବିଷୟ ଯେ ପ୍ରକୃତରେ ନାରାୟଣ ବାବୁଙ୍କ ସହ ବିଜେପି ରାଙ୍କ ଆଣ୍ଡ ଫାଇଲ୍ ପଳେଇ ଆସିବ ବିଜେଡିକୁ, ଏଭଳି ସମ୍ଭାବନା ଆଦୌ ଦେଖାଯାଉ ନାହିଁ, ଯେହେତୁ ସେ ଯୋଉ ସମ୍ପ୍ରଦାୟକୁ ପ୍ରତିନିଧିତ୍ୱ କରୁଛନ୍ତି ସେ ସମ୍ପ୍ରଦାୟର ଭୋଟ ହୁଏତ କିଛି ଆସିପାରେ। ସମ୍ପୂର୍ଣ୍ଣ ରୂପେ ଅଣଦେଖା ତାଙ୍କର ପ୍ରଭାବକୁ ଆମେ ସମ୍ପୂର୍ଣ୍ଣ ଅଣଦେଖା କରିପାରିବା ନାହିଁ, ଯେହେତୁ ତାଙ୍କ ନେତୃତ୍ୱରେ ଗତ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ଯୋଉ ସଫଳତା ମିଳିଥିଲା ସେଥିରେ ମଧ୍ୟ ନାରାୟଣ ବାବୁଙ୍କର ଗୋଟେ ଭୂମିକା ରହିଛି। ତେଣୁ ସେ ଦୃଷ୍ଟିରୁ ତାଙ୍କୁ ଆଣିକି ବିଜେଡି ଯେ କ୍ଷତିଗ୍ରସ୍ତ ହେଇଛି ସେ କଥା କୁହାଯାଇ ପାରିବ ନାହିଁ, କୂଟନୈତିକ ବିଜୟ ଘଟିଛି ଏବଂ ଲାଭବାନ ମଧ୍ୟ ହବ, କିନ୍ତୁ ସମୁଦାୟ ଲାଭବାନ ହବାର ସମ୍ଭାବନାକୁ ଆମେ ଯୋଉ ଦେଖୁଛେ ସେ ସମ୍ଭାବନା ନାହିଁ। ଏବଂ ଦ୍ୱିତୀୟ କଥା ଯୋଉ ଅପରାଧୀ କଥା କୁହାଗଲା ସେ ମଧ୍ୟ ଗୋଟେ ଫ୍ୟାକ୍ଟର ହେଇପାରେ, ତାକୁ ଆମେ ଅଣଦେଖା କରିପାରିବା ନାହିଁ ଯେ ତାଙ୍କ ପୁଅ ନାଁରେ ଗୋଟେ କ୍ରିମିନାଲ କେସ୍ କ'ଣ ରହିଛି ଏବଂ ଯୋଉଥିରୁକୁ ସେ ରକ୍ଷା ଇଏ ପାଇବା ପାଇଁ କଥା କୁହାଯାଉଛି, କେତେକ ମଧ୍ୟ ଅସ୍ୱୀକାର କରାଯାଉଛି, ଭୋଟରଙ୍କ ଉପରେ କୌଣସି ପ୍ରଭାବ ପକେଇବାନି। କଥା ହଉଛି ସେଠି ବଡ ସମସ୍ୟା ବିଜେପିରେ ବର୍ତ୍ତମାନ ଆଜିର ଦିନରେ ଚାଷୀ ଆତ୍ମହତ୍ୟା, ସରକାର ଏଠି ପ୍ୟାକେଜ ଘୋଷଣା କରିଛନ୍ତି ଚାଷୀମାନଙ୍କ ପାଇଁ ପ୍ୟାକେଜ ଘୋଷଣା କରାଯାଇଛି, କିନ୍ତୁ ପ୍ରତିଦିନ ଆପଣ ଦୁଇ ଦିନ ଦେଖିବେ ତିନି ଜଣ ଚାଷୀ ସେଠି ଆତ୍ମହତ୍ୟା କରିଛନ୍ତି। ନିଶ୍ଚିତ ଗୋଟେ ଫ୍ୟାକ୍ଟର ଆଜି ତାଙ୍କ ମୁହଁରେ ଯୋଉ କଥା କୁହାଗଲା ସେଇଟା କେବଳ ସେଇଥିପାଇଁ ତାଙ୍କୁ ଅଣାଯାଇଛି ଏଠିକି, ସିଏ ଶୁଣନ୍ତୁ ନାରାୟଣ ବାବୁ କ୍ୟାଣ୍ଡିଡେଟ୍ ହଉନାହାନ୍ତି, ଉପନିର୍ବାଚନରେ ପ୍ରାର୍ଥୀ ହଉନାହାନ୍ତି, ନିକଟ ଭବିଷ୍ୟତରେ ତାଙ୍କର କୌଣସି ରାଜନୈତିକ ଉତ୍ଥାନର ମଧ୍ୟ ସମ୍ଭାବନା ନାହିଁ, କିନ୍ତୁ କ'ଣ ଫାଇଦା ପାଇଁ ସେ ଆସିଛନ୍ତି ସେ ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ, ସେ କଥା ମଧ୍ୟ ଭୋଟରଙ୍କୁ ଆନ୍ଦୋଳିତ ଆନ୍ଦୋଳିତ ନାରାୟଣ ଭାରତୀୟ ଜନତା ପାର୍ଟିରେ ତ୍ୟାଗ ଆଉ ବଳିଦାନର କିଛି ମୂଲ୍ୟ ନାହିଁ, ତ୍ୟାଗ ଆଉ ତପସ୍ୟାର କିଛି ମୂଲ୍ୟ ନାହିଁ। ପ୍ରକୃତରେ ତାଙ୍କର ତ୍ୟାଗ ଆଉ ତପସ୍ୟା ବହୁତ ଅଧିକ ଥିଲା କି ଯୋଉଥିପାଇଁ ସେ ମୂଲ୍ୟ ପାଇଲେନି, ଆପଣମାନଙ୍କର ମୂଲ୍ୟ କମ୍ ଅଛି ସେଥିପାଇଁ ଆପଣ ପାଉଛନ୍ତି, ସିଏ ଜାଣିଥିବେ ଏବଂ ନବୀନ ବାବୁ ଜାଣିଥିବେ, ଉଭୟ କଥା ହେଇଥିବେ, କଥା ହେଇକି ସେ କଥାରେ କ'ଣ ହେଇଥିବ ମୁଁ କହିପାରିବିନି, କିନ୍ତୁ ମୁଁ ଏତିକି କହୁଛି ଯେ ଏଠି ବିଜେପି ବର୍ତ୍ତମାନ ଓଡ଼ିଶା ସରକାର ଏବଂ ନବୀନ ବାବୁଙ୍କର ଓଡ଼ିଶାର ବିକାଶ କେମିତି ହେବ, ଚାଷୀ ଯେଉଁ ସମସ୍ୟାରେ ଅଛି ବା ଚାଷୀର ଯେଉଁ ସମସ୍ୟା ଅଛି ଇଏ କଥା ଯେତିକି ଶୁଣନ୍ତୁ ମୋତେ ପ୍ରଶ୍ନ ପଚାରିଲେ ମୁଁ ଉତ୍ତର ରଖୁଛି, ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଗୁରୁତ୍ୱପୂର୍ଣ୍ଣ ହେଉଛି ବିଜେପୁର ନିର୍ବାଚନରେ କିଭଳି ବିଜୁ ଜନତା ଦଳ ଜିତିବ, ଇଏ ସରକାର ସର୍ବସ୍ୱ ଚିନ୍ତା। ଆପଣ ଯୋଉ ପ୍ରଶ୍ନ କଲେ ମୁଁ ତାର ଉତ୍ତର ରଖୁଛି ନା, ଇଏ କଥା ହେଉଛି ସର୍ବସ୍ୱ ଚିନ୍ତା ହେଇଛି। ତେଣୁ ବିଜେପୁରରେ ମାନେ ସୁବଳ ସାହୁଙ୍କ ଦେହାନ୍ତ ପରେ ସେଠି ବିଜେପୁରରେ ଏନ୍ଏସି ହବା, ବିଜେପୁରରେ ଇରିଗେସନ ପାଇଁ ଇଏ କରିବା, ବିଜେପୁରକୁ ସବରେଜିଷ୍ଟର ଅଫିସ ହବା, ଯେତେ ପ୍ରକାର ଉଦ୍ୟମ କରାଯାଇପାରେ, ଯେତେ ପ୍ରକାର ପ୍ରଲୋଭନ ଦିଆଯାଇପାରେ, ଆମେ ବି ଖୁସି ହଉଛୁ, ଠିକ ଅଛି ସେ କଥା ଦିଆଗଲା, ସେ ବିଜେପୁରବାସୀ ତାର ଉପକୃତ ହେବେ, କିନ୍ତୁ ବିଜେପୁରବାସୀ ଭଲ ଭାବରେ ବିଜୁ ଜନତା ଦଳକୁ ଜାଣିଛନ୍ତି ଏବଂ ଗତ ପଞ୍ଚାୟତ ନିର୍ବାଚନରେ ତାର ଇଏ କରିଛନ୍ତି, ଶେଷରେ ମଧ୍ୟ ନବୀନ ବାବୁ ଆଉ ବାଟ ପାଇଲେନି ଏବଂ ପୋଲିସ ଦ୍ୱାରା ଏବଂ କିଭଳି ଭାବରେ ତାକୁ ଡରେଇ ଧମକେଇକିରି ଏବଂ ବା ପ୍ରଲୋଭନ ଦେଖେଇକିରି ଜିଲ୍ଲା ସଭାପତିକି ଆଣିକିରି ଗୋଟେ ବାର୍ତ୍ତା ଦେବାକୁ ଚାହିଁଲେ। ମୁଁ ଏଠି କହି ରଖିବା ପାଇଁ ଚାହେଁ ଯେ ନାରାୟଣ ସାହୁଙ୍କ ଯୋଉ ବିଜୁ ଜନତା ଦଳରେ ମିଶିବା ଏବଂ ଭାରତୀୟ ଜନତା ପାର୍ଟି ଛାଡ଼ିବା ଆଜି ଆଲୋଚନା ହେଉଛି, କାଲି ଖବରକାଗଜରେ ବାହାରିବ ଏବଂ ତୃତୀୟ ଦିନ ବାହାରିପାରେ ଅଳ୍ପ ଅଳ୍ପ କିଛି, ତାପରେ ଏଇ ଆଲୋଚନା ସର୍ବଶେଷ ହବ, କିଛି ହବ ନାହିଁ। କେହି ଜଣିଏ କାର୍ଯ୍ୟକର୍ତ୍ତା ନାରାୟଣ ସାହୁଙ୍କ ସାଙ୍ଗରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯେତେବେଳେ ମିଶିଲା ବେଳେ ଆପଣ ତାଙ୍କୁ ବୁଝେଇଥିଲେ, ନାରାୟଣ ସାହୁଙ୍କୁ ଅନେକ ଥର ବୁଝେଇଥିଲେ, ଆପଣଙ୍କ ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ବୁଝେଇଥିଲେ, କିନ୍ତୁ ତାପରେ ବି ଆମେ ବୁଝେଇଥିଲୁ ଯେହେତୁ ଜଣେ ଆମର ଜିଲ୍ଲା କହିବେ ଯେ ଆସେଟ୍ ନୁହେଁ ଆମ ପାଇଁ ସେ କିଛି ନଥିଲେ, ନା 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 ଜଣେ ଜିଲ୍ଲା ସଭାପତି ଯେତେବେଳେ ମାନେ ରୁଷୁଛନ୍ତି ବା ଯେତେବେଳେ ସେ ତାଙ୍କ ମନରେ ଆସୁଛି ଯେ କଥା ହଉଛି ତାଙ୍କୁ କୁହାହେଇଥିଲା ଏବଂ ସେ ବୁଝିଥିଲେ ଏବଂ ସେତେବେଳେ ସେ ନିଜେ ବି ଗ୍ରହଣ କରିଥିଲେ ଏସବୁ କଥା ପୁଣି ଅବୁଝା କାହିଁକି ହେଲେ ଜଣେ ବୁଝିଲା ପରେ ବିଜେଡି ଆଉ କଂଗ୍ରେସ ପାଇଁ ବିଜେଡି ଓ ବିଜେପି ପାଇଁ ନୋ ପ୍ରଫିଟ୍ ନୋ ଲସ୍, କାରଣ ଏଇଟା ବିଜେଡିର ନଥିଲା କି ବିଜେପିର ନଥିଲା, ଯୋଉ ଦଳରେ ଆସନଟି ଥିଲା କଂଗ୍ରେସର ସେଇ ଦଳ କୁମ୍ଭକର୍ଣ୍ଣ ନିଦରେ ଶୋଇଯାଇଛି। କିନ୍ତୁ 2019 ଦେଖିବା ତ ନିହାତି କାହା ପାଇଁ ଲାଭ କାହା ପାଇଁ କ୍ଷତି, ନିଶ୍ଚିତ ଭାବରେ କେବଳ ସନ୍ଦେଶ ଦେବ ସେଇ ମାହଲ ତିଆରି କରିବା ପାଇଁ ବିଜେଡି ବିଜେପି ବ୍ୟସ୍ତ। ଓକେ ସେତ ସସ୍ମିତ ପାତ୍ର ଲାଷ୍ଟ କମେଣ୍ଟ, ଯେ ପ୍ରକୃତରେ ଏଠି ଅଶୋକ ପାଣିଗ୍ରାହୀଙ୍କ ଛବି ଆସୁଛି, ନାରାୟଣ ସାହୁଙ୍କ ଛବି ମଧ୍ୟ ଆପଣ ଗ୍ରହଣ କରିବେ, ରୀତା ସାହୁଙ୍କ ଛବି ଅଛି ଅନୁକମ୍ପା କଥା ଯଦି ଦେଖିବା, ତ ବିଜେପୁର ଲୋକ କୋଉ କଥାରେ ଏଠି ମତାଧିକାର ସାବ୍ୟସ୍ତ କରିବେ ଏବଂ ଜିତେବା କଥା ଯଦି ଆପଣ କହିବେ ତ ନିହାତି ଭାବରେ ବିଜୁ ଜନତା ଦଳକୁ ଜିତେବେ, ତ କାହା କିଏ ଫିଗର? ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱ,
ବିଜୁ ଜନତା ଦଳ ସରକାରର 17 ବର୍ଷର ଯୋଉ ଲୋକାଭିମୁଖୀ କାର୍ଯ୍ୟ ଆମେ କରିଛୁ ଏବଂ ଗୋଟେ ସ୍ଥାୟୀ ବାତାବରଣ ଯୋଉଟାକି ଓଡ଼ିଶାକୁ ବିକାଶର ଧାରାରେ ଆହୁରି ଆଗେଇ ନେଇଯିବ, ସେ ବିକାଶର ଧାରାରେ ବିଜେପୁର ସାମିଲ ହେବା ପାଇଁ ଚାହୁଁଛି, ବିଜେପୁର ବାସୀ ସାମିଲ ହେବା ପାଇଁ ଚାହୁଁଛନ୍ତି, ସେଇଠି ଭାରତୀୟ ଜନତା ପାର୍ଟି କାକୁତି ମିନତି ହେଲେ ମଧ୍ୟ ଏଇଟା ସ୍ପଷ୍ଟ କି ଆଗାମୀ ଦିନମାନଙ୍କରେ ବିଜେପୁରରେ ବିଜୁ ଜନତା ଦଳକୁ ସମର୍ଥନ କରିକି ଓକେ ନଜର ରହିବ। ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆପଣ ଜିତିବେ ନାହିଁ, ସମୟ ଚାଲିଛି। ଅନୁକମ୍ପାକୁ କାହିଁ ଆଶ୍ରା କଲେ? ଓକେ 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 କୋଉ କାହା ମନ କୋଉ ଗଣ୍ଠିଲିରେ ନିହାତି ଭାବରେ ଜଣାପଡୁଛି। ସିପ୍ତ ସସ୍ମିତ ପାତ୍ର, ସିପ୍ତ ଦିଲୀପ ମଲ୍ଲିକ ଏବଂ ସିପ୍ତ ପ୍ରଶାନ୍ତ ମହାନ୍ତି, ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ନାରାୟଣ ସାହୁଙ୍କ ଯୋଗଦାନ କେତେ ବିଜୁ ଜନତା ଦଳକୁ ପ୍ରଭାବିତ କରିବ ଏବଂ କେତେ ବିଜୁ ଜନତା ଦଳକୁ ଆଗକୁ ବଢ଼ାଇବ, କିମ୍ବା ଅଶୋକ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିରେ କୋଉ ଭୂମିକା ଆଗାମୀ ସମୟରେ ନେଉଛନ୍ତି ଏବଂ କ'ଣ କରୁଛନ୍ତି ବିଜେପୁର ଇଲେକ୍ସନ ପାଇଁ, ନିହାତି ତ ସମୟ କହିବ। କିନ୍ତୁ ନାରାୟଣ ସାହୁ ବର୍ତ୍ତମାନ କୋଉ ପରିପ୍ରେକ୍ଷୀରେ ଆସିଛନ୍ତି ବିଜୁ ଜନତା ଦଳକୁ ଏବଂ ତାଙ୍କର ରାଜନୀତି କ୍ୟାରିୟରର ଆଶା କ'ଣ, ସେ କଥା ତ ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉନି ଚିତ୍ର, କିନ୍ତୁ ଆଗାମୀ ସମୟରେ ନିହାତି ସ୍ପଷ୍ଟ ହେବ। ଏବଂ ବିଜେପୁର ନିର୍ବାଚନକୁ ଏ ପୁରା ଘଟଣା ଏବଂ ଏ ପୁରା କଥା କେତେ ଦୂର ପ୍ରଭାବିତ କରିବ, ମୁଦ୍ଦା କ'ଣ ହେବ ଏବଂ ପ୍ରକୃତରେ ବ୍ୟକ୍ତିକୁ ଦେଖି ଲୋକ ଭୋଟ୍ ଦେବେ ନା କୋଉ ମୁଦ୍ଦାରେ ଇଲେକ୍ସନ ଲଢ଼ିବେ ବା ଇଲେକ୍ସନର ଭୋଟ୍ ଆଗକୁ ବଢ଼ିବ, ନିଶ୍ଚିତ ଭାବରେ ସମୟ ପରେ ନଜର ରଖିବେ। ସମୟ ହେଉଛି ପ୍ରାଇମ୍ ଡିବେଟ୍ ଟ୍ୱିଟ୍ ରଖିବା। ନମସ୍କାର।